ଲୋକ ବିରୋଧ କଲେ କିଛି ଲୋକ କିନ୍ତୁ ସମସ୍ତେ ତାକୁ ମାନିଥିଲେ କିଛି ଲୋକ ତ ଏମିତି ବିରୋଧରେ ରହିବେ କିନ୍ତୁ ବିରୋଧର ପରସେଣ୍ଟେଜ୍ଟା କେତେ ମ୍ୟାକ୍ସିମମ୍ ଲୋକ ତାକୁ ସପୋର୍ଟ କରିଥିଲେ କରୁଛନ୍ତି କରିବେ ବି ଆଗାମୀ ଦିନରେ ବିରୋଧ ଟିକେ ଅଧେ ବିଭିନ୍ନ ଦୃଷ୍ଟିକୋଣରୁ ରହିବ ସେଇଟା ଉଦ୍ଦେଶ୍ୟମୂଳକ କଥା ସେଥିରେ କିଛି ଯାଇଛନ୍ତି ଆମର ଜୁନ୍ ମାସ ପର୍ଯ୍ୟନ୍ତ ୟାକୁ ବଢ଼େଇ ଦିଆହେଇଛି ଏଇ ଯେଉଁ କଡ଼ାକଡ଼ି କାର୍ଯ୍ୟକ୍ରମକୁ ବିଭିନ୍ନ ଆମର ଯେଉଁ କାଗଜପତ୍ର କିନ୍ତୁ ଲକଡାଉନ୍ ଉଠି ସାରିଲା ପରେ ନିଶ୍ଚିତ ଭାବରେ ପୁଣି ଯେଉଁ ଆବଶ୍ୟକତା ଏ ଯେଉଁ ହେଲମେଟ୍ ବ୍ୟବହାର କଥା କୁହନ୍ତୁ ସ୍ପିଡ୍ ଡ୍ରାଇଭିଂ କଥା କୁହନ୍ତୁ କି ଅଧିକା ଲୋକ ବସେଇକିରି ଯିବା ଆସିବା କଥା କୁହନ୍ତୁ ଏଇଟା ଯେଉଁ ନିହାତିରେ ସେ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ ଜୋରଦାର କଥା ନୁହେଁ ଯେମିତି ପ୍ରସେସ୍ରେ ଯେମିତି ଆରମ୍ଭ ହେବା କଥା ହେବ ଜୋରଦାର ବୋଲେ କ'ଣ ତ ମୋଟରଯାନ ବାଣିଜ୍ୟ ଏବଂ ପରିବହନ ବିଭାଗ ସବୁବେଳେ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଡିପାର୍ଟମେଣ୍ଟ ତେଣୁ ସେ ଚ୍ୟାଲେଞ୍ଜକୁ ଆମେ ତ ଗ୍ରହଣ କରିଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ସୁରୁଖୁରୁରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ ଏବଂ ଚେଷ୍ଟା ବି ଚାଲିଛି କିନ୍ତୁ କହିଲି ପରା ଏ ଯେଉଁ ଲକଡାଉନ୍ ପିରିୟଡ଼୍ ପାଇଁ କିଛି ସମୟ ଦୁଇ ମାସ ଖଣ୍ଡେ ବିଭିନ୍ନ କାର୍ଯ୍ୟକ୍ରମ ଟିକିଏ ଅଟକିକି ରହିଲା ନହେଲେ ଯେଉଁ ନୂଆ ଯେଉଁ ମୋଟରଯାନ ଆଇନରେ ଯେଉଁ ଭାରତ ସରକାର ଯେଉଁ ଆକ୍ଟଟା ତିଆରି କଲେ ସେ ଆକ୍ଟ ଅନୁସାରେ ସବୁଠୁ ଚ୍ୟାଲେଞ୍ଜିଂ ଡିପାର୍ଟମେଣ୍ଟ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହିଁ ଥିଲା ବର୍ତ୍ତମାନ ବି ଅଛି ଦେଉଥିଲୁ ପ୍ରତ୍ୟେକ ମାସରେ ଆମେ ରିପୋର୍ଟ ଦେଉଥିଲୁ ଏଇ ଦୁଇ ମାସ କେବଳ ରିପୋର୍ଟ ଫିପୋର୍ଟ ଲକଡାଉନ୍ ପିରିୟଡ଼ରେ କାଲି ରିପୋର୍ଟ ଫିପୋର୍ଟ ଦିଆ ହେଇନାହିଁ ଏବେ ୟା ପରବର୍ତ୍ତୀ ଯେଉଁ ଆରମ୍ଭ ହେବ ଲକଡାଉନ୍ ସରିଲା ପରେ ପୁଣି ଯେଉଁଭଳି ଚାଲିଥିଲା ସେମିତି ଆମର କାର୍ଯ୍ୟକ୍ରମ ସବୁ ଚାଲିବ ଦୁର୍ଘଟଣା ତ ବହୁତ ରୋକି ଯାଇଛି ଯାହା ଯେଉଁ ଲକଡାଉନ୍ ଗୋଟେ ଆସିଲା ପରେ ଯେଉଁ ଗାଡ଼ି ଘୋଡ଼ା ସବୁ ବନ୍ଦ ହେଲା ପରେ ଯେଉଁ ପରିମାଣର ସବୁ ଆକ୍ସିଡେଣ୍ଟ ହେଉଥିଲା ସମ୍ପୂର୍ଣ୍ଣ ଭାବରେ ଆକ୍ସିଡେଣ୍ଟ ପ୍ରାୟତଃ କମିଯାଇଛି ବହୁତ ମାନେ ସେଇଟା ହିସାବ କଲେ ସାଂଘାତିକ 100% କମିଛି ବୋଲେ ଭୁଲ ହେବ ନାହିଁ କେବଳ ଏଇ ଗାଡ଼ି ଘୋଡ଼ା ଯେଉଁ ଆସୁଥିଲା ଏଇ ଲକଡାଉନ୍ ପିରିୟଡ଼ରେ ଯେଉଁ ପ୍ରବାସୀମାନେ ଆଇଲା ଭିତରେ ଯାହା ଟିକେ ଅଧେ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଇଛି ନହେଲେ ଆକ୍ସିଡେଣ୍ଟ ହାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି